ସହରର ସନ୍ଥିଆଠାରେ 1514 ମସିହାରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦ ପଡ଼ିଥିଲା। ପୁରୀରୁ ବୃନ୍ଦାବନକୁ ଯିବା ବାଟରେ ଶ୍ରୀ ଚୈତନ୍ୟ ପ୍ରଭୁ ଏଠାରେ 5 ଦିନ ରହିଥିଲେ। ମନ୍ଦିର ପାଖରେ ଥିବା ଶାଳନ୍ଦୀ ନଦୀରେ ଶ୍ରୀ ଚୈତନ୍ୟ ପ୍ରଭୁ ପ୍ରତିଦିନ ସ୍ନାନ କରୁଥିଲେ। ଶେଷରେ ଏହି ସ୍ଥାନ ଛାଡ଼ିଯିବା ବେଳେ ତାଙ୍କ ନିତ୍ୟ ବ୍ୟବହୃତ କନ୍ଥାଟିଏ ମନ୍ଦିରର ମହନ୍ତଙ୍କୁ ସ୍ମୃତି ରୂପେ ଦେଇଯାଇଥିଲେ। ପ୍ରତ୍ୟେକ ଦିନ ଏହି କନ୍ଥା ସମସ୍ତ ରୀତିନୀତି ଅନୁସାରେ ସେଠାରେ ପୂଜା ହୋଇଥାଏ। ଆଜି ବି ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ସହ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପୂଜା କରାଯାଉଛି। ପ୍ରତିବର୍ଷ ମାତ୍ର ବର୍ଷରେ ଥରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଉକ୍ତ ବର୍ଷ ସର୍ବସାଧାରଣଙ୍କୁ ପ୍ରଦର୍ଶିତ କରାଯାଇଥାଏ। ଏଥିପାଇଁ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ ଏକ ମରୋଗ୍ୟ ପରିବେଶରେ ଭଜନ କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସମସ୍ତେ ପ୍ରସାଦ ସେବନରେ ଆପ୍ୟାୟିତ ହୁଅନ୍ତି। ଯେତେବେଳେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରୁ ବୃନ୍ଦାବନ ଯାତ୍ରା କରୁଥିଲେ, ଏହି ବୃନ୍ଦାବନ ଯାତ୍ରା ସମୟରେ ମହାପ୍ରଭୁ ଏହି ସ୍ଥାନରେ 5 ଦିନ ରହିଥିଲେ ଏବଂ ତତ୍କାଳୀନ ଯେ ଭକ୍ତ ବିଦ୍ୟାରଣ ଗଙ୍ଗା ବିଦ୍ୟାଳଙ୍କାରଙ୍କୁ ସେ ତାଙ୍କୁ ଉତ୍ତରିଆ ଦେଇଥିଲେ ଏବଂ ଖୁସି ହୋଇ ଏବଂ ସେହି ଉତ୍ତରିଆକୁ ଆଜି 500 ବର୍ଷ ଧରି 536 ବର୍ଷ ପାଖାପାଖି ହେବ, 536 ବର୍ଷ ଧରି ସନ୍ଥନଗରରେ ଏ ସ୍ଥାନରେ ମଦନମୋହନ ମନ୍ଦିରରେ ଆଜି ବି ସାହିତ୍ୟ ହୋଇଅଛି, ଯାହା ଆମମାନଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ପ୍ରେମ, କୃଷ୍ଣ ପ୍ରେମ ପ୍ରଚାର ଧର୍ମ ଆମକୁ ଶିକ୍ଷା ଦେଉଛି। ସେହିପରି କେବଳ ଭଦ୍ରକ ନୁହେଁ କି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ପବିତ୍ର କନ୍ଥା ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ଆଜି ଭାବମୟ ହୋଇଉଠେ। ହେରା ପଞ୍ଚମୀ ଦିନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଓ ରାଜ୍ୟ ବାହାରୁ ବୈଷ୍ଣବ ଧର୍ମାବଲମ୍ବୀ ଲୋକମାନେ କନ୍ଥା ବସ୍ତ୍ର ଦେଖିବା ପାଇଁ ଧାଇଁ ଆସିଥାନ୍ତି। ଏହି କନ୍ଥାକୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଶବ୍ଦର 32 ଶବ୍ଦର ଅର୍ଥ ଆସିଥିଲେ ଚୈତନ୍ୟ ମହାପ୍ରଭୁଙ୍କୁ ଶିଖାଇ ଦେଇଥିଲେ। ଏଇଟା ହେଉଛି ସନ୍ଥ ସନ୍ଥିଆ ନାମ ନଥିଲା ଆଗରୁ, ଏ ହେଉଛି ସନ୍ଥ ନିବାସ ସ୍ଥଳୀ, ଯାହାକି ମହାପ୍ରଭୁ ଆସିକି ସମସ୍ତଙ୍କର ସବୁ ସାଧୁ ସନ୍ଥ ସମସ୍ତଙ୍କର ପାଦ ଏଇଠି ପଡ଼ିଛି, ଯାହାକି ଭଗବାନ ଚୈତନ୍ୟ ମହାପ୍ରଭୁ ଆସି ଆମର ଏଠି ମଦନମୋହନକୁ ଏତେ ସୁନ୍ଦର ଏ ନଈରେ ଗାଧେଇ ଆମ ଶାଳନ୍ଦୀ ନଈରେ ଗାଧେଇ ସମସ୍ତଙ୍କୁ ଦେଖି ଏଇଠି ମହାପ୍ରଭୁ ରାତି ଗୋଟେ ରହି କନ୍ଥା ଛାଡ଼ି ଦେଇ ଚାଲି ଯାଇଥିଲେ, କାହିଁକି ତାଙ୍କ ସ୍ମରଣୀୟ ମନ ରଖିବା ପାଇଁ ସେ ଜାଣିଜାଣି ଛାଡ଼ିଯାଇଥିଲେ, ତାଙ୍କର କିମ୍ବଦନ୍ତୀ ପାଇଁ ରହିଥିଲେ ଆମର ଚୈତନ୍ୟ ବାପୁ ଆଉ ଆମର କୁଆଁସେ ତାଙ୍କର ପାଦଚିହ୍ନ ଅଛି, ଆମର ମଦନମୋହନ ଡାକିଲା ସବୁ ଜବାବ ଦିଅନ୍ତି, ସମସ୍ତଙ୍କର ମନ କଥା ବୁଝନ୍ତି, କାହାକୁ ସେ ନିରାଶ କରନ୍ତିନି, ନାମ ତାଙ୍କର ଯେମିତି କାମ ସେମିତି। ସେଟା ଆମର ମହାପ୍ରଭୁର କୃପା, ସେ ସମାରୀର ଭକ୍ତର କୃପା, ସେ ଏଇଖେନେ ସେ ଉପସ୍ଥିତ ହତେ ପାରିଛି ଏବଂ ସେଇ କାଁଥା ଦର୍ଶନ କରା ହଲ, ହଁ ମଦନମୋହନ ଦର୍ଶନ କରା ହଲ, ପ୍ରସାଦ ପାଆ ହଲ, ବଡ଼ ଆନନ୍ଦେ ଦିନ ଆଜକେ କାଟିଲ। ଶ୍ରୀ ଚୈତନ୍ୟଙ୍କ ଏହି ଅଙ୍ଗ ବସ୍ତ୍ରକୁ ଭକ୍ତମାନେ ପୁଣି ଅପେକ୍ଷା କରିବେ ଆସନ୍ତା ବର୍ଷର ଠିକ୍ ହେରା ପଞ୍ଚମୀ ଦିନକୁ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।